ଦିବସ ଅପଡେଟକୁ ସ୍ୱାଗତ କରୁଛି ମୁଁ ନିବେଦିତା ବୁଲେଟିନ୍ ଆରମ୍ଭ କରିବା ହେଲେ ପ୍ରଥମେ ଦେଖିନେବା ହେଡ୍ଲାଇନ୍ସ ପ୍ରକାଶ ପାଇଲା ଜେଇ ମେନ୍ ରେଜଲ୍ଟ ଗୌତମ ଦାସ 99.9% ସହ ରାଜ୍ୟରେ ଟପର୍ ଛଅ ପରୀକ୍ଷାର୍ଥୀଙ୍କୁ 100% ନମ୍ବର ଫେବୃଆରୀ 24 ପର୍ଯ୍ୟନ୍ତ ହୋଇଥିବା ପ୍ରଥମ ସେସନରେ ରେଜଲ୍ଟ ପ୍ରକାଶ ବଦଳିଲେ ଟୁନ୍ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣର ସିଏମ୍ଟି ଦାୟିତ୍ୱ 1988 ବ୍ୟାଚ୍ ଆଇପିଏସ୍ ଅକ୍ଷୟ ଅଗ୍ରସମ ଡିଜି ରାୟଗଡ଼ାରେ ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ହତ୍ୟା ମାମଲା ପାଜିଲି ବନ୍ଧ ଗାଁରେ 6 ଜଣଙ୍କୁ ଗିରଫ କରି କୋଚାଲାଣ କରିଛି ପୋଲିସ ଫେବୃଆରୀ 26 ବୃଦ୍ଧଙ୍କୁ ହତ୍ୟା କରିବା ପରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ଆବାସ ନିର୍ମାଣ ପାଇଁ ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଲେ ମହିଳା ହେଲେ ମହିଳାଙ୍କୁ ଏଡ଼ାଇ ଚାଲିଗଲେ ମନ୍ତ୍ରୀ ପଦ୍ମନାଭ ବେହେରା ସୁବର୍ଣ୍ଣପୁର ବିନିକାରୁ ଆସିଲା ଅଭାବନୀୟ ଦୃଶ୍ୟ କାର୍ଯ୍ୟାଦେଶ ବଣ୍ଟନର ବର୍ଷକ ପରେ ବି ଘର ନିର୍ମାଣ ହୋଇନଥିବା ନେଇ କରୁଥିଲେ ଗୁହାରି 9 ଦିନ ପରେ ବି ନିୟନ୍ତ୍ରଣକୁ ଆସୁନି ନିଆଁ 5 ରେଞ୍ଜ 8 ସ୍ଥାନରେ ଜଳୁଛି ଜଙ୍ଗଲ ନିଆଁ ଲିଭାଇବାକୁ ରାଜ୍ୟ ସରକାରଙ୍କ 9 ଜଣିଆ ସ୍ୱତନ୍ତ୍ର ଟାସ୍କଫୋର୍ସ ପ୍ରତିଦିନ ଅପରାହ୍ନ 4:30 ସାମ୍ବାଦିକ ସମ୍ମିଳନୀରେ ମିଳିବ ସୂଚନା ଝାରସୁଗୁଡ଼ାରେ ନବଙ୍କ ଗୁଆ ଚଳାଉଛନ୍ତି କି ସରୋଜ ଘନିଷ୍ଠ ବନ୍ଧୁତା ସାଧିଛି କି ରକ୍ଷା କବଚ ଜିଆରଏସ୍କୁ ଧମକାଇବା ପରେ ବି ବିଶ୍ୱନାଥଙ୍କ ବିରୋଧରେ ନୋ ଆକ୍ସନ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତଳିକା ଦାହ ଚୋରଙ୍କୁ ସାବାଡ଼ କରିବ ସ୍ପେଶାଲ 26 ରାଜଧାନୀରେ ପଇଁତରା ମାରିବ 26 ଜଣିଆ ସ୍ୱତନ୍ତ୍ର ଟିମ୍ ପୁରୁଣା ଗ୍ୟାଙ୍ଗଷ୍ଟର ଓ ଅପରାଧୀଙ୍କ ଉପରେ ରଖାଯିବ ନଜର ଖବର ପାଇଲେ 100 ନମ୍ବରକୁ ଫୋନ୍ କରିବାକୁ ଜନତାଙ୍କୁ ଅନୁରୋଧ ଏବଂ ଆଜି ଶ୍ରୀ ଲୋକନାଥଙ୍କ ପଙ୍କ ଉଦ୍ଧାର ଏକାଦଶୀ କୋଭିଡ କଟକଣା ମଧ୍ୟରେ ପାଳନ ହେବ ରୀତିନୀତି ମନ୍ଦିର ଭିତରେ ବାହାରେ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ 200 ମିଟର ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ ଗମ୍ଭୀର ଭିତରକୁ ପ୍ରବେଶ ମନା ପ୍ରକାଶ ପାଇଲା ଜେଇ ମେନ୍ ପରୀକ୍ଷା ଫଳ ଏହି ପରୀକ୍ଷାରେ ଓଡ଼ିଶାର ଗୌତମ ଦାସ 99.9% ନମ୍ବର ରଖି ରାଜ୍ୟରେ ଟପର ହୋଇଛନ୍ତି ଜେଇ ମେନ୍ ପରୀକ୍ଷା ଏନ୍ଟିଏ ପକ୍ଷରୁ ଫେବୃଆରୀ 24 ତାରିଖ ମଧ୍ୟରେ ହୋଇଥିଲା ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ ଏବଂ ବିଟେକ୍ରେ ନାମଲେଖା ଲାଗି ଏହି ପ୍ରବେଶିକା ପରୀକ୍ଷା କରାଯାଇଥିଲା ଏଥିରେ ପ୍ରାୟ 6,52,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ପ୍ରଥମ ଥର ଲାଗି ଓଡ଼ିଆ ସମେତ ଇଂରାଜୀ ହିନ୍ଦୀ ଗୁଜରାଟୀ ଆସାମୀ ବେଙ୍ଗଲୀ କନ୍ନଡ ମାଲାୟଲମ ମରାଠୀ ପଞ୍ଜାବୀ ତାମିଲ ତେଲୁଗୁ ଓ ଉର୍ଦ୍ଦୁ ଭାଷାରେ ପରୀକ୍ଷା କରାଯାଇଥିଲା ଫେବୃଆରୀ ସମେତ ମାର୍ଚ୍ଚ ଏପ୍ରିଲ ଓ ମେ ମାସରେ ହେବାକୁ ଥିବା ଜେଇଇ ମେନ୍ ଏଣ୍ଟ୍ରାନ୍ସ ପରୀକ୍ଷାର ରେଜଲ୍ଟକୁ ଆଧାର କରି ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କ ର୍ୟାଙ୍କ ପ୍ରକାଶ ପାଇବ ଜଳିଗଲା ଚଳନ୍ତା କାର ଅଳ୍ପକେ ବର୍ତ୍ତିଲେ ଚାଳକ ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ତୁମୁସିଙ୍ଗା ଥାନା କନ୍ତିଓ ପୁଟସାହି ଗ୍ରାମ ନିକଟରେ ସେ ଗ୍ରାମର ସୁଶାନ୍ତ କୁମାର ପୁଷ୍ଟି ନିଜ କାର୍ରେ ପଣ୍ଡୁଆ ଛକରୁ ନିଜ ଘରକୁ ଫେରୁଥିଲେ ଏହି ସମୟରେ ଘର ନିକଟରେ କାର୍ ଇଞ୍ଜିନ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଫଳରେ ସେ ସେଥିରୁ ବାହାରି ଆସିଥିବା ବେଳେ କାର୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ତେବେ କେଉଁ କାରଣରୁ କାର୍ଟିରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ ରାୟଗଡ଼ା ରେଳ ଷ୍ଟେସନରୁ 22 ମହିଳା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଆର୍ପିଏଫ୍ ଉଦ୍ଧାର ମହିଳା ଶ୍ରମିକଙ୍କ ମଧ୍ୟରେ 13 ଜଣ ନାବାଳିକା ଅଛନ୍ତି ଜିଆର୍ପିର ପ୍ରାଥମିକ ତଦନ୍ତରୁ ସମସ୍ତ ଶ୍ରମିକ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ଜଣାପଡ଼ିଛି ଘଟଣାରେ ଆର୍ପିଏଫ୍ 2 ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି କଲ୍ୟାଣସିଂହପୁର ବ୍ଲକ ଅଟାପାଡୁ ଗ୍ରାମର 22 ମହିଳା ଦାଦନ ଶ୍ରମିକଙ୍କୁ ନେଇ 2 ଦଲାଲ ଟ୍ରେନ୍ରେ ହାଇଦ୍ରାବାଦ ଯିବା ପାଇଁ ରାୟଗଡ଼ା ଷ୍ଟେସନରେ ଅପେକ୍ଷା କରିଥିଲେ ସମ୍ବଲପୁର ହାଇଦ୍ରାବାଦ ନାଗାବଳୀ ଏକ୍ସପ୍ରେସ୍ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଆର୍ପିଏଫ୍ ପୁଲିସ ପାଟ୍ରୋଲିଂ ଆରମ୍ଭ କରିଥିଲା ଏହି ସମୟରେ 22 ମହିଳାଙ୍କୁ ନେଇ ପୁଲିସ ସନ୍ଦେହ କରିବା ସହ ସମସ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲା ସମସ୍ତ ମହିଳା ଶ୍ରମିକ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଉଥିବା ସ୍ୱୀକାର କରିବା ପରେ ଆର୍ପିଏଫ୍ ମାମଲା ରୁଜୁ କରିବା ସହ 2 ଦଲାଲକୁ ଅଟକ ରଖି ପୁଲିସ ଜିଲ୍ଲା ପ୍ରଶାସନକୁ ଖବର ଦେଇଥିଲା ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷ ଜିଆର୍ପି ଥାନାରେ ପହଞ୍ଚି 13 ଜଣ ନାବାଳିକାଙ୍କୁ ନେଇ ସ୍ନେହା ଶ୍ରଦ୍ଧାର ଗୃହରେ ରଖିଛନ୍ତି କୋର୍ଟରେ ହାଜର କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଚାଇଲ୍ଡଲାଇନ୍ ମୁଖ୍ୟ आज रायगढ़ रेलवे स्टेशन में नांदेड़ एक्सप्रेस का टाइम है आरपीएफ रायगढ़
ऑफिसर्स एंड स्टाफ चेकिंग करते हुए दो लेडीज 13 माइनर लड़के लोगों और 9 बड़ा लड़के लोगों को लेके रायगढ़ रेलवे स्टेशन के सामने एरिया में डाउटफुली हम लोगों को देखा। हम उसको वो दोनों लेडीज़ को डिटेन किया है। डिटेन करने से उनको पूछताछ करने से उन्होंने बोला है वो 13 माइनर लड़की लोगों को और 9 बड़ा लड़की लोगों को हैदराबाद में काम करने के लिए लेके जा रहे बोले। लेकिन उनके पास उसके लिए कोई लाइसेंस, कोई अथॉरिटी, पेरेंट्स लोगों से कोई कंसेंट, ऐसा कोई अथॉरिटी उनके पास नहीं था। और ये लड़की लोग सब कल्याण सिंहपुर एरिया का अलग अलग गांव का रहने वाला है, ट्राइबल कम्युनिटी का लड़की लोग। माइनर लड़की लोगों को पूछने से वो लोग कुछ सेटिस्फैक्ट्री रिप्लाई भी है वो लोग दे नहीं पा रहा था, टोटल कन्फ्यूज दिख रहा था। तो तुरंत हम लोग उनको दोनों लेडीज़ को अप्रिहेंड किया है और ये माइनर लड़की लोगों को RPF थाना में लेके आया। उनको खाना नाश्ता पानी है सब दिया और उसके बाद हम एक तो रिपोर्ट के साथ उन लोगों को GRP रायगढ़ को हैंड ओवर किया है। बदलिले ट्विन सिटी पुलिस कमिश्नर 1995 ब्याच आईपीएस सौमेन्द्र कुमार प्रियदर्शी हेले नुआ पुलिस कमिश्नर। क्राइम ब्रांच एडीजी थिले सौमेन्द्र प्रियदर्शी वर्तमान पुलिस कमिश्नर तथा 1990 ब्याच आईपीएस सुधांशु षडंगी को पुलिस गृह निर्माण को बदली कर 1988 ब्याच आईपीएस एम अक्षय को अग्निशम डीजी भाव निजुक्त कर। धन्यवाद जे प्रथम कथा है सरकार एते बड़ दायित्व मो पर न्यस्त करिसेंती तेणु प्रथम मत निश्चय धन्यवाद देवी किंतु सबुठ बड़ चैलेंज रहिबो जो एते बड़ दायित्व दि जाइछि ताकू केमती सुरुखुरे अति ठीक भाव संपादन करिबी सेइटा हबो मो पई सबुठ बड़ चैलेंज बा गुरुत्वपूर्ण दायित्व। मु निश्चित भाव प्रभु आशीर्वाद कामना करिबी केमती सेइ जो दायित्व द्वैतनगर कमिशनर हवार दायित्व ठीक भाव देखो निश्चित कथा है जितेबले आपसी नुआ दायित्व समय अनुसार चैलेंज चेंज होता है तेणु चैलेंज को देखी मु मोर कर्तव्य जो पंथा निश्चित भाव डिसाइड करी। से केबे भी अभियुक्त को पीड़िता विवाह पाई कही नांती बा कोनोसी परामर्श किंबा प्रस्ताव दे नांती तांको मंतव्य को एक भूल खबर रे परिणत करा जायछि बा तांको मंतव्य टी मिस रिपोर्टिंग रो शिकार होइछि। महिला प्रति सर्वोच्च अदालत जथेष अधिक सम्मान रही किसी दिन तले एक मंतव्य को नहीं सृष्टि होता बिवाद जवाब रखिंट निजे सुप्रीम कोर्टर मुख्य विचारपति जस्टिस एस ए बोबड़े। भूल खबर बा मिस रिपोर्टिंग शिकार सर्वोच्च न्यायालय मुख्य विचारपति दुष्कर्म पीड़िता विवाह पर अभियुक्त को परामर्श देना जस्टिस बोबड़े उक्ति को भूल भाव उपस्थापित महिला प्रति कोर्ट को रही सर्वोच्च सम्मान किछु दिन तले सुप्रीम कोर्ट रो मुख्य विचारपति एक वक्तव्य को नहीं सृष्टि होइथिला विवाद किछु दिन तले तांकर एक मंतव्य को नहीं सृष्टि होइथिबा विवाद रो जवाब रखिछन्ति निजे सुप्रीम कोर्ट रो मुख्य विचारपति जस्टिस एस ए बोबड़े कहिछन्ति तांको मंतव्य को एक भूल खबर रे परिणत करा दैछि मंतव्यटी मिस रिपोर्टिंग रो शिकार होइछि। महिला प्रति सर्वोच्च अदालत जथेष्ट अधिक सम्मान रही से केबे भी अभियुक्त को पीड़िता विवाह कही नांती कौनसी परामर्श किंबा प्रस्ताव देना बरम से अभियुक्त को विवाह उपरे प्रश्न करिथिले परामर्श बा प्रस्ताव देबा एवं प्रश्न करिबा मध्यरे फरक रही जामिन शुणी बेले एभली प्रश्न पचारिबारे कौनसी अस्वाभाविकता नाही बोली कहिछन्ति जस्टिस बोबड़े। किछु दिन तले एक नाबालिका दुष्कर्म मामलें जड़े सरकारी चाकरिया निम्न अदालतरु विफल हेबा परे सर्वोच्च अदालतक द्वारस्थ होई सुरक्षा पई प्रार्थना करथिले। मामलार विचार पई जस्टिस बोबड़े समेत अन्य दुई जण विचारपति को नहीं गठित होइथिला एक खंडपीठ शुणी समय जस्टिस बोबड़े देइथिबा एक प्रकार मंतव्य को देशर विभिन्न गणमाध्यम विभिन्न भाव में उपस्थापित करनेक महिला संगठन प्रश्न उठाई जहां कि लगी रही बद
मानवर सर्वोच्च अदालत मुख्य विचारपति उक्ति दुष्कर्म पीड़िता अभियुक्त बहुत करने को बाध्य द्वारा दुष्कर्म वृद्धि पाक अभोग आवाद संपर्क में मुख्य विचारपति दृष्टि को आते सलिसिटर जनरल तुषार मेहता एवं जस्टिस बोबड़े स्पष्टीकरण पर बदर अवसान घटी कहे। ब्यूरो रिपोर्ट अर्गस न्यूज। पद्मपुर उपखंड मंडीगुड़िक हजार हजार बस्ता धान गदा हो नष्ट बसला तथापि तो राज्य सरकार कुंभकर्ण निद ए जाए ही भांगिना चाषी खरीफ ऋतुर धान बिक्री करे ना गत 24 दिन है पद्मपुर उपखंड में अस्वतंत्र निआ तेजीबारे लगी चाषी को मिलता टोकन लैप्स यार सठिक हिसाब प्रशासन निकट में ना चाषी समस्या दूर करने पद्मपुर उपजिलापा अफिस् सम्मुखें धारणा देखते चाषी समाधान ना पर्यंत आंदोलन जारी रही चाषी चेतावनी देखते। हाइवा चापे युवकों मृत्यु युवकों मृत्यु को नहीं उत्तेजना जातीय राजपथ 26 रे सड़क दुर्घटन जो युवकों मृत्यु नहीं उत्तेजना परिस्थिति सृष्टि होता दुर्घटन जन मृत्यु होता बेले अन्य जड़े गुरुतर होती गुरुतर को जिला मुख्य चिकित्सालय में भर्ती कराइवा जबत कर ड्राइवर को आक्रमण पर गुरुतर अवस्था हस्पिटाल भर्ती कर घटनास्थल में पुलिस पहुंची लोकों बुझासुझा करने तदंत आरंभ कर संध्या पांचटा अधर एक्सीडेंट है प्रशासन को टिके भी कमन सेन्स अच्छी ना ये बेल जाए लोक गहली होती किसी भी स्टेप ना जाए ना एवं जाए नहीं जानी प्रशासन को कैसे तरह कह मैडम आइए कथे ओनर किए भी जानि ना गाड़ी ओनर एवं जाए किए जानि ना आमर भाई जड़े आउ जड़े तीन जन को एक्सीडेंट होती आम खाली क्षतिपूरण गवर्नमेंट करूँ आम से ही चाहूँ आम हाँ ना ना किए करना पुलिस प्रशासन सियाड सियाड महाप्रभु सुवर्ण बेश मिलता स्वर्ण अलंकार को श्रीमंदिर कार्यालय श्रीमंदिर को स्थानांतर कर जड़े दाता प्रदान कर महाप्रभु स्वर्ण अलंकार श्रीमंदिर प्रशासन कार्यालय रही प्राय 4 kg 858 ग्राम सुना और 3 kg 876 ग्राम रूपा व्यवहार हो सुनार महाप्रभु स्वर्ण अलंकार झोबा श्रीमुख पद्म देवी सुभद्रा तड़की इत्यादि होता एबलभद्र 40 श्रीमुख पद्म 2 झोबा श्रीजगन्नाथ 53 श्रीमुख पद्म 2 झोबा देवी सुभद्रा 2 तड़की 2 झोबा रही सूचना था से सब श्रीमंदिर प्रशासन श्रीमंदिर नाजिर गोदाम गृह जौमुद दि जाए स्ट्रंगरूम्रे रखा जाता तेज से सबक श्रीमंदिर कार्यालय श्रीमंदिर को नि महिला दिवस में महिला द्वारा प्रस्तुत उत्पादन को प्रधानमंत्री प्रोत्साहन स्वयं सहायक गोष्ठी द्वारा प्रस्तुत सामग्री व्यवहार को दिया जाउछे गुरुत्व निजे व्यवहार करी अन्य मानंक पय सृष्टि करिसेंती उदाहरण महिला मानंक द्वारा प्रस्तुत उत्पाद को प्रधानमंत्री प्रोत्साहन स्वयं सहायक गोष्ठी द्वारा प्रस्तुत सामग्री व्यवहार को गुरुत्व निजे व्यवहार करी अन्य मानंक पय सृष्टि कले उदाहरण अंतर्जातीय महिला दिवस अवसर रे प्रधानमंत्री मोदी विभिन्न राज्यर महिला मानक द्वारा उत्पादित सामग्री रा प्रचार प्रसार करिबा पई किपरि निजे से सबको व्यवहार करंती से कथा कहिसंती आसाम महिला स्वयं सहायक गोष्ठी द्वारा निर्मित पारंपरिक गामुछा व्यवहार करी अनेक जातीय कार्यक्रम रे प्रधानमंत्री को देखिबा को मिलिथाय सर्वसाधारण मध्य से कुर्ता पायजामा सहित एही गामुचा पकाइतिबार देखा जाइछि प्रधानमंत्री निजे कहिछंती एही गामुचा अत्यंत आरामदायक आसामर काकट्टी पापुंग विकास ब्लॉकर विभिन्न स्वयं सहायक गोष्ठीक ठारु से एही गामुचा किणिछंती प्रधानमंत्री एही गोष्ठीर वेब पोस्टर एक स्क्रीनशॉट संलग्न करिछंती जेउटारे उत्पादर उपलब्धि विषयरे जणा जाइछि
ଏହା ସହିତ ଏହି ୱେବ୍ ପେଜ୍ର ଉକ୍ତ ସ୍କ୍ରିନ୍ସଟ୍ ମଧ୍ୟ ସେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କେରଳର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ଉତ୍ପାଦକୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। କେରଳରେ ଅବସ୍ଥିତ ମହିଳାମାନଙ୍କ ଦ୍ୱାରା ନିର୍ମିତ କ୍ଲାସିକ୍ ପାମ୍ କ୍ରାଫ୍ଟ ନୀଲା ଭିଲ୍ଲାକୁ କିଣିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମ ଦେଶରେ ସ୍ଥାନୀୟ ହସ୍ତଶିଳ୍ପରେ ନାରୀମାନଙ୍କ ଦ୍ୱାରା ତିଆରି ଉତ୍ପାଦଗୁଡ଼ିକର ଯେପରି ଭାବରେ ସଂରକ୍ଷଣ ଓ ବ୍ୟବହାର କରାଯାଉଛି ଏବଂ ଏହି ଉତ୍ପାଦଗୁଡ଼ିକ ଯେପରି ଲୋକପ୍ରିୟ ହୋଇପାରିଛି ତାହା ପ୍ରଶଂସନୀୟ। ଏହା ସହିତ ପଶ୍ଚିମବଙ୍ଗର ହସ୍ତତନ୍ତ ଜୁଟ୍ ଫାଇଲ୍ ଫୋଲ୍ଡର ବିଷୟରେ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ରାଜ୍ୟର ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ନିର୍ମିତ ଜୁଟ୍ ତିଆରି ଏହି ଆବଶ୍ୟକୀୟ ଜିନିଷ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଘରେ ରହିବା ଉଚିତ। ପ୍ରଧାନମନ୍ତ୍ରୀ ନାଗାଲାଣ୍ଡର ନାଗା ଶାଲ୍ ବିଷୟରେ ମଧ୍ୟ କହିଛନ୍ତି। ଏହି ନାଗା ଶାଲ୍ ପ୍ରଧାନମନ୍ତ୍ରୀଙ୍କ ଏକ ପସନ୍ଦର ଜିନିଷ ବୋଲି ଜଣାଯାଏ, କାରଣ ଅନେକ ବାର ବିଭିନ୍ନ ଲାଇଭ୍ ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ସେ ଏହି ଶାଲ୍କୁ ପିନ୍ଧିଥିବାର ଦେଖିବାକୁ ମିଳେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଖଦି ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ସହିତ ଏହି ଉଦ୍ୟୋଗରେ ମହିଳାମାନଙ୍କର ସହଯୋଗକୁ ବିଶେଷ ଭାବରେ ପ୍ରଶଂସା କରିଛନ୍ତି। ଖଦି ତିଆରି ଏକ ମଧୁବନୀ ଷ୍ଟୋଲ୍ ନିଜେ କିଣିଥିବାର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ସେହିପରି ଗୋଣ୍ଡ ସମାଜର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସୁନ୍ଦର ଓ ନିଆରା ପେଣ୍ଟିଂ କିଣିଥିବାର ଏକ ଚିତ୍ର ମଧ୍ୟ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରି ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ ଭଜନ ସମାରୋହ 32 ବର୍ଷ ପାଳନ କରିବାକୁ ଯାଉଛି। ଆଜି ଏଣେଇ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଏକାମ୍ର ସାଂସ୍କୃତିକ ପ୍ରକାଶନ ପ୍ରମୁଖ ସମ୍ପାଦକ ସନତ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଆପଣମାନଙ୍କୁ ନିବେଦନ କରିବୁ ପାଳନ କରିବା ପାଇଁ ସମସ୍ତଙ୍କ ସ୍ନେହ ସମ୍ବନ୍ଧିକ ଶ୍ରଦ୍ଧା। ପ୍ରଥମେ ଓଡ଼ିଶା ସରକାର ନବୀନ ବାବୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଅଛନ୍ତି କମିଶନର ତାଙ୍କୁ ଧନ୍ୟବାଦ ଦେଉଛୁ, ପୋଲିସ କମିଶନର ତାଙ୍କୁ ଧନ୍ୟବାଦ ଦେଉଛୁ, ହେଲ୍ଥ ଏଠିକାର ଯେଉଁମାନେ ଅଛନ୍ତି ଅର୍ଗାନେ ତାଙ୍କୁ ଧନ୍ୟବାଦ ଦେଉଛୁ, ଟ୍ରାଫିକ ଆମର PHD ପାଣି ୱାଟର ସପ୍ଲାଇ ଆମର ହେଲ୍ଥ ଷ୍ଟାଫ୍ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଇଲେକ୍ଟ୍ରିଫିକେସନ ଏଗ୍ଜିକ୍ୟୁଟିଭ ଇଞ୍ଜିନିୟର ଟୁ ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ, କାରଣ ମନ୍ଦିରଟା ସୁନ୍ଦର ଭାବେ ଲାଇଟିଂ ହେବ, ଟେମ୍ପୁଲଟା ଲାଇଟିଂ ହେବ, ପଡ଼ୋଶୀ ମନ୍ଦିର ସବୁ ଲାଇଟିଂ ହେବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଚାଷୀଙ୍କ ସମସ୍ୟାକୁ ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ବରିଷ୍ଠ ବିଜେପି ନେତା ପଦ୍ମଲୋଚନ ପଣ୍ଡା ଓ ଚାଷୀ। ଧାନ ଟ୍ରାକ୍ଟର ରଖି ଧାରଣାରେ ବସିଲେ ବିଜେପି କର୍ମୀ ଏବଂ ଚାଷୀ। ଖଇରା ବ୍ଲକରେ ଥିବା ସମସ୍ତ ସେବା ସମବାୟ ସମିତିରେ ଧାନର ଅଭାବୀ ବିକ୍ରି ଏବଂ ଧାନ କିଣାରେ ଅନିୟମିତତାକୁ ନେଇ ଚାଷୀମାନେ ବିଭିନ୍ନ ସମୟରେ ଅଭିଯୋଗ କରିବା ସହିତ ଧାରଣାରେ ବସିଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଏବେ ପୁଣି ଧାରଣାକୁ ଓହ୍ଲାଇଛନ୍ତି ଚାଷୀ। ଯେପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ କିଣା ନଯାଇଛି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। କୌଣସି ମଣ୍ଡି ଧାନ କିଣୁନି। ବର୍ତ୍ତମାନ ଧାନ କିଣିବା ପାଇଁ ଆମେ ଜିଲ୍ଲାପାଳ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ବର୍ତ୍ତମାନ ଧାନ ଯେପର୍ଯ୍ୟନ୍ତ କିଣା ନ ହୋଇଛି ଆମର ଇଏ ଆନ୍ଦୋଳନ ଚାଲୁ ରହିବ। ତେଣୁ ଆପଣମାନେ ବହୁ ଇଏ ଖଇରା ବ୍ଲକରେ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ହୋଇଯାଇଛି ଧାନ କିଣା। ଆମେ ତା ପ୍ରତିବାଦରେ ଆଜି ଚାଷୀ ଆନ୍ଦୋଳନ କରୁଛୁ, ହଜାର ହଜାର ସଂଖ୍ୟାରେ ଧାନ ରଖୁ। ଧାନକିଣାରେ ଅବ୍ୟବସ୍ଥା ନେଇ ବୌଦ୍ଧ ଜିଲ୍ଲା ଯୋଗାଣ ବିଭାଗର କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ବିଭିନ୍ନ ମଣ୍ଡିରେ ଧାନ କିଣାରେ ସମସ୍ୟା, ଧାନ ନ ଉଠି ମଣ୍ଡି ବନ୍ଦ ହେବାକୁ ବିରୋଧ କରିଛନ୍ତି ଚାଷୀ। ମଣ୍ଡିରୁ ଧାନ ଉଠାଇବା ଦାବିରେ ଜିଲ୍ଲା ଯୋଗାଣ ବିଭାଗର କାର୍ଯ୍ୟାଳୟ ଆଗରେ ଶତାଧିକ ଚାଷୀ ଧାରଣା ଦେବା ସହ ଘେରାଉ କରିଥିଲେ। ଆରେ
ଆଜ୍ଞା ଦେଖନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ଜାଗାରେ ଶହ ଶହ ଚାଷୀ ଆସିକି ଘେରାଉ କରିକି ସିଏସ୍ ଅଫିସରେ ବସିଛନ୍ତି। ତାର କାରଣ ହେଲା କଲେକ୍ଟର ଆମର ଯେଉଁ ଜିଲ୍ଲାପାଳ ଏଠି ଅଛନ୍ତି ଅନେକ ମଣ୍ଡିକୁ ବନ୍ଦ କରିସାରିଲେଣି। ମଣ୍ଡିର ଟାର୍ଗେଟଟା ବି କହୁଛନ୍ତି ଟୋକନଟା ସରିଗଲାଣି କେତେ ଲୋକଙ୍କର, କେତେ ଲୋକଙ୍କର ଦିନ ଦୁଇ ଦିନ ଭିତରେ ସରିଯିବ। ସେମାନେ ଧାନ ବିକିବେ କେମିତି, ଧାନ ବିକିଲେ କେବେ ଋଣ ସୁଝିବେ କେମିତି, ଯେଉଁଙ୍କ ମୁଁ ଦେଖୁଥିଲି ଦୁଇ ତିନିଟା ସେମାନେ ଇନଭିଟେସନ୍ କାର୍ଡ଼ ଆଣିଛନ୍ତି, କାଲି ପରଦିନ ତାଙ୍କ ଝିଅର ବାହାଘର ଅଛି, ସେମାନେ ସେ କାର୍ଯ୍ୟ ଚଳେଇବେ କେମିତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛି ନବ ଉତ୍କଳ ମହିଳା ସଂଗଠନ। ମହିଳା ଦିବସ ଅବସରରେ ଗରିବ ପୁଅ ଝିଅମାନଙ୍କ ବାହାଘର କରିଛି। କୋଭିଡ୍ ନିୟମକୁ ମାନି ସମସ୍ତ ହିନ୍ଦୁ ରୀତିନୀତି ଅନୁଯାୟୀ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ସ୍ଥିତ ପାଦୁକାଶ୍ରମରେ ଚାରିଜଣ ଗରିବ ପୁଅ ଝିଅଙ୍କର ବାହାଘର କରିଛି ଏହି ସଂଗଠନ। ନବ ଉତ୍କଳ ମହିଳା ସମିତି ପକ୍ଷରୁ ଆମକୁ ଏଠି ମ୍ୟାରେଜ୍ କରାଇଲେ ସୁଖ ମାନେ ଖୁସି ଆଶାରେ ଏଠି ମ୍ୟାରେଜ୍ କଲୁ ଆମେ ଏବେ। ଯେମିତି ରୀତିନୀତିରେ ହେବା କଥା ସେସବୁ ଇଏ ହେଲା, ସବୁ ଜିନିଷ ଏବେ ସମ୍ପୂର୍ଣ୍ଣ ହେଲା, ବହୁତ ଖୁସି ଲାଗୁଛି। ଆମେ ପ୍ରତ୍ୟେକ ବର୍ଷ ବିଶ୍ୱ ମହିଳା ଦିବସର ଯେହେତୁ ଏଇଟା ବିଶ୍ୱରେ ମହିଳା ଦିବସ ପାଳନ ହୁଏ, ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରୁ। ସେଇଟା ହେଉଛି ଆମେ ଗରିବ ପୁଅ ଝିଅଙ୍କୁ ବୈଦିକ ମତରେ ବାହାଘର କରୁ। ଆମ ରାଜ୍ୟରେ ବହୁତ ଗରିବ ପୁଅ ଝିଅ ଅଛନ୍ତି ଯିଏକି ଏ ବନ୍ଧନରୁ ବା ଏ ବିବାହ ଉତ୍ସବରୁ ସେମାନେ ସମ୍ପୂର୍ଣ୍ଣ ନିବୃତ୍ତ ରହୁଛନ୍ତି, କାରଣ ତାଙ୍କ ପାଖରେ ଅର୍ଥର ଆବଶ୍ୟକ ଅଛି, ଅର୍ଥ ତାଙ୍କ ପାଖରେ ନାହିଁ, ତେଣୁ ଆମେ ତାଙ୍କୁ ସେଇ ସୁଯୋଗଟା ଦେଉ। ଢେଙ୍କାନାଳରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ପୁଣି ତାତିଲେ ଚାଷୀ। ଚାଷୀମାନେ ଟୋକନ ପାଇଁ ଧାନ ବିକ୍ରି କରି ନ ପାରିବାରୁ କଟକ ସମ୍ବଲପୁର ଜାତୀୟ ରାଜପଥ 55କୁ ଅବରୋଧ କରିଥିଲେ। ଧାନ ଉଠାଇବା ପାଇଁ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଆଜି ଧାରଣାକୁ ଓହ୍ଲାଇଥିଲେ ଚାଷୀ। ପରେ ଜିଲ୍ଲା ଯୋଗାଣ ଅଧିକାରୀ ଚାଷୀଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ରାସ୍ତାରୁ ହଟିଥିଲେ। ସମୟ ସରିଛି, ବୁଲେଟିନ୍କୁ ୱାଇଣ୍ଡ ଅପ୍ କରିବା। ନମସ୍କାର।